ହଉ କିମ୍ବା ସାଇ ହଉ, ଏମାନଙ୍କୁ ତିଆରି ନା, ପିୟୁଷ ବାବୁ ତିଆରି ହେଇଥିଲେ ଅଲରେଡି। ପିୟୁଷ ବାବୁ ଆଗରୁ ତିଆରି ହେଇଥିଲେ। ରଙ୍ଗମହଲ ଯେତେବେଳେ ଥିଲେ, ଯେତେବେଳେ କୋଣାର୍କ ଥିଲେ, ସେତେବେଳେ ମୁଁ ଜାଣିଥିଲି ପିୟୁଷ ବାବୁ ଗୋଟେ ଭଲ କଳାକାର ହେବେ। ଆଉ ସାଇ, ଯାହାର ଫିଗର ଅଛି, ଅଭିନୟ ଅଛି, ସମସ୍ତେ ସେ ତିଆରି ଅଟୋମେଟିକ ହେଇଯିବେ। ମତେ କିଏ ତିଆରି କରିଛି ଯିଏ କହିବେ, ସେଟା ଭୁଲ କଥା। ଜଣେ ଯେତେବେଳେ ଅନୁଷ୍ଠାନ କରିଛନ୍ତି, ସେ ତାଙ୍କ ବିକଳ୍ପ ଚିନ୍ତା କରିବେ। ପିୟୁଷ ବାବୁଙ୍କ ପାଇଁ ଆର ବର୍ଷ ସୂର୍ଯ୍ୟମନ୍ଦିର ବଢିଆ ହାଇଲାଇଟ ଥିଲା, ବାବୁ ବି ବହୁତ ଖୁସି ଥିଲେ। ପିୟୁଷ ଯେତେବେଳେ 5 ବର୍ଷ ଏଗ୍ରିମେଣ୍ଟ କରିଦେଇଛନ୍ତି ବୋଲି ସେ ମାଲିକ କହିଲେ କି ପିୟୁଷ ବାବୁ କହିଲେ, ତେଣୁ ଆମର ସୂର୍ଯ୍ୟ ମନ୍ଦିର ଓନର ସେ ତାଙ୍କ ବିକଳ୍ପ ଚିନ୍ତା କରିବେ। ବିକଳ୍ପ ଯେତେବେଳେ ଚିନ୍ତା କରିବେ, ସେଠି ହୁଏତ ମୁଁ ବଳି ପଡ଼ିଯାଇପାରେ। ଯେମିତି ଆଜି ନାଣ୍ଡୁ ବାବୁଙ୍କ ଅନୁଷ୍ଠାନରୁ ସାଇ ଆସିକି ଏଠୁ ସୂର୍ଯ୍ୟ ମନ୍ଦିରରୁ ପଇସା ନେଇଛନ୍ତି। ଆଉ ସାଇ ବାବୁ ତାଙ୍କର ଜାଣିଥିବେ କେତେ ଜୋର ଠିକ କରିଛନ୍ତି, କେତେ ଜୋର ଭୁଲ କରିଛନ୍ତି। ମୋ ମତରେ ସାଇବାବୁ ଅଭିନୟ କରିବାଟା ଉଚିତ ଥିଲା। ଅନୁଷ୍ଠାନ ଗୋଟିଏ ଅନୁଷ୍ଠାନର ମୁଁ ଜଣେ ସାଉଣ୍ଡ ଅପରେଟର ହିସାବରେ ମୁଁ ଯଦି ପଳେଇବି କୌଣସି କାରଣରୁ, ଅନୁଷ୍ଠାନ କ୍ଷତି ସହିବ। ଯଦି ଖଣ୍ଡଗିରିରେ ଯାତ୍ରା ବନ୍ଦ ହେଇଯିବ, ତାହେଲେ କୁମ୍ଭ ମେଳାର ମାନେ କିଛି ରହିବ ନାହିଁ। ଏଇଟା ଦୀର୍ଘ ଦିନ ଧରିକି କୁମ୍ଭ ମେଳା ଚାଲିଛି, କିନ୍ତୁ ଯାତ୍ରା ଗୋଟିଏ କଣ କରୁଛି ନା, ଯାତ୍ରା ପାଇଁ କିଛି ଯୋଉ 40,000 50,000 ଲୋକ ଆସିକି ଗୋଟେ ଆଶ୍ରୟ ନେଉଛନ୍ତି। ଏଇ ଯୋଉ ଯାତ୍ରା ମହାସମର ଭିତରେ ସାଇବାବୁ ଯୋଉ ଡିସିସନଟା ନେଲେ, ଏଟା ଗ୍ରହଣଯୋଗ୍ୟ ନୁହଁ। ହଁ, ଦି ଜଣ ଯାକ ପଳେଇଲେ। ଯଦି ବି ସାଇ ଯାଇଥିଲେ, ତାଙ୍କର ଯୋଉ ବନ୍ଧୁ ବାନ୍ଧବୀ, ତାଙ୍କର ବାନ୍ଧବୀ ପାୟଲ, ତାଙ୍କୁ ବି ନେଇଯିବାଟା ଉଚିତ ନଥିଲା। କାଲି ମୁଁ ବି ଦେଖିଛି, ଯାଇକି ତାଙ୍କ ମ୍ୟୁଜିକ ଟିମରେ ବସିକି ଦେଖୁଥିଲି, ଯୋଉ ସିଚୁଏସନରେ ସେ କଳାକାର ମାନେ ସହଯୋଗ କରିକି ଅଭିନୟ କରୁଥାନ୍ତି, ଦୌଡ଼ି ଧାପଡ଼ି ତାକୁ ଗୋଟେ ଡ୍ରାମା ଝିଅକୁ ବତେଇକି ଅଭିନୟ କରିବା ବହୁତ କଷ୍ଟ। ସେଟା କାହିଁକି ଯାଇଥିଲେ, ସେ ମ୍ୟାନେଜର ହିଁ କହିପାରିବେ। ଆମେ ତ ଦେଖୁଛନ୍ତି, ମିଡ଼ିଆରେ ବାହାରୁଛି, ଆମର ସୂର୍ଯ୍ୟ ମନ୍ଦିର ଜଣେ ସହ ପରିଚାଳକ, ମୁଖ୍ୟ ପରିଚାଳକ ନୁହେଁ, ସହ ପରିଚାଳକ, ତାଙ୍କ ହାତ ଧରିକି ଚାଲିବାଟା ଆମେ ଦେଖୁଛୁ। ତ କୋଉ ଉଦ୍ଦେଶ୍ୟରେ ଯାଇଥିଲେ, ଆ ଭିତରେ କଣ କଥା ରହସ୍ୟ, ସିଏ ହିଁ ଜାଣିଥିବେ। ତାଙ୍କୁ ପଚାରିଲେ ସେ କହିପାରିବେ। ନୁହଁ। ସମସ୍ତେ କୁଆଡେ ତିଆରି କରୁଛନ୍ତି? ନାଇଁ, ତିଆରି କଣ କିଏ? ପିୟୁଷ ହଉ କିମ୍ବା ସାଇ ହଉ, ଏମାନଙ୍କୁ ତିଆରି ନା, ପିୟୁଷ ବାବୁ ତିଆରି ହେଇଥିଲେ ଅଲରେଡି। ପିୟୁଷ ବାବୁ ଆଗରୁ ତିଆରି ହେଇଥିଲେ। ରଙ୍ଗମହଲ ଯେତେବେଳେ ଥିଲେ, ଯେତେବେଳେ କୋଣାର୍କ ଥିଲେ, ସେତେବେଳେ ମୁଁ ଜାଣିଥିଲି ପିୟୁଷ ବାବୁ ଗୋଟେ ଭଲ କଳାକାର ହେବେ। ଆଉ ସାଇ, ଯାହାର ଫିଗର ଅଛି, ଅଭିନୟ ଅଛି, ସମସ୍ତେ ସେ ତିଆରି ଅଟୋମେଟିକ ହେଇଯିବେ। ମତେ କିଏ ତିଆରି କରିଛି ଯିଏ କହିବେ, ସେଟା ଭୁଲ କଥା। ମୋର କିଛି ଅଭିଜ୍ଞତା ନାହିଁ, ମତେ କିଏ କଣ ତିଆରି କରିଦେଇପାରିବେ? ଆଉ ନାଣ୍ଡୁ କହୁଛନ୍ତି ଯେ ମୁଁ ତିଆରି କରିଛି। ନାଇଁ, ତିଆରି କାହିଁ କରିବେ? ତିଆରି କରିନାହାନ୍ତି, ଆଣିଛନ୍ତି। ସେ ସଂଗ୍ରହ କରିଛନ୍ତି, ସଂଗ୍ରହ କରିକି ସେ ଆଣିକି ତାଙ୍କ ଅନୁଷ୍ଠାନରେ ରଖିକି ହାଇଲାଇଟ୍ କରିଛନ୍ତି। ଅନେକ କଳାକାରଙ୍କୁ ସେ ହିଁ ହାଇଲାଇଟ୍ କରିଛନ୍ତି। ଆଉ ସେଗୁଡ଼ିକ କହିବା କଥା ନୁହେଁ, ଭିତର କଥା। କିଛି କଳାକାରଙ୍କୁ ଚେୟାର ଫୋପଡ଼ା କରି ଆଉ ଏଇ ସାପ ବାହାର କରି ଏଇସବୁ କରିବା ଦ୍ୱାରା ଆଜି ନିଜେ ସେଇ ବିପଦରେ ନିଜେ ପଡ଼ୁଛନ୍ତି। ଆଉ ଯେଉଁ କଣ୍ଟ୍ରୋଭର୍ସି ବର୍ତ୍ତମାନ ଆରମ୍ଭ ହେଇଛି, ଆଉ ଏଥିପାଇଁ ଦାୟୀ କିଏ, ସେ ଦର୍ଶକ କହିବେ, ମୁଁ କହିବାଟା ଠିକ୍ ନୁହଁ। ପିୟୁଷକୁ ଗୋଟେ ଆ ପୂର୍ବରୁ କଣ୍ଟ୍ରୋଭର୍ସି ଥିଲା ଯେ ସୂର୍ଯ୍ୟ ମନ୍ଦିରକୁ ପିୟୁଷ ଫେରିବେ ବୋଲି। କାଳିଆ ବାବୁ ଏଟା କହୁଥିଲେ ଯେ ସେ ପଇସା ଫେରି ନାହାନ୍ତି ମାନେ ଫେରିବେ। ଯାତ୍ରା ବି କରିପାରୁନଥିଲେ। କିନ୍ତୁ ହଠାତ୍ ସୂର୍ଯ୍ୟ ମନ୍ଦିରରେ ପଳେଇ ଆସିଲେ ସାଇ, ଏଇଟା ଗୋଟେ ଆଶ୍ଚର୍ଯ୍ୟକର ଲାଗୁନି ଆପଣଙ୍କୁ? ପାୟଲ, ସାଇ ଉଭୟକୁ ନେଇ ଆସିଲେ। ଜଣେ ଯେତେବେଳେ ଅନୁଷ୍ଠାନ କରିଛନ୍ତି, ସେ ତାଙ୍କ ବିକଳ୍ପ ଚିନ୍ତା କରିବେ। ପିୟୁଷ ବାବୁଙ୍କ ପାଇଁ ଆର ବର୍ଷ ସୂର୍ଯ୍ୟ ମନ୍ଦିର ବଢ଼ିଆ ହାଇଲାଇଟ୍ ଥିଲା, ବାବୁ ବି ବହୁତ ଖୁସି ଥିଲେ। ପିୟୁଷ ଯେତେବେଳେ 5 ବର୍ଷ ଏଗ୍ରିମେଣ୍ଟ କରିଦେଇଛନ୍ତି ବୋଲି ସେ ମାଲିକ କହିଲେ କି ପିୟୁଷ ବାବୁ କହିଲେ, ତେଣୁ ଆମର ସୂର୍ଯ୍ୟ ମନ୍ଦିର ଓନର ସେ ତାଙ୍କ ବିକଳ୍ପ ଚିନ୍ତା କରିବେ। ବିକଳ୍ପ ଯେତେବେଳେ ଚିନ୍ତା କରିବେ, ସେଠି ହୁଏତ ମୁଁ ବଳି ପଡ଼ିଯାଇପାରେ। ଯେମିତି ଆଜି ନାଣ୍ଡୁ ବାବୁଙ୍କ ଅନୁଷ୍ଠାନରୁ ସାଇ ଆସିକି ଏଠୁ ସୂର୍ଯ୍ୟ ମନ୍ଦିରରୁ ପଇସା ନେଇଛନ୍ତି। ତେଣୁକରି ତାଙ୍କର ସେଠି କିଛି ପ୍ରୋବ୍ଲେମ୍ ହେଲା ବୋଲି ସେ ଏଠିକି ଆସିଲେ। ତେଣୁ ସେ ପ୍ରୋବ୍ଲେମଟା କ'ଣ, ନାଣ୍ଡୁ ବାବୁ ବି ବୁଝିବା ଦରକାର ଯେ କାହିଁକି ସାଇ ମୋତେ ଛାଡ଼ିବ, ମୁଁ ତୁମର କ'ଣ ଅପରାଧ କଲି? ନାଣ୍ଡୁ ବାବୁ ପ୍ରୋବ୍ଲେମ ବୁଝନ୍ତିନି? ହଁ, ବୁଝୁଥିବେ। ବୁଝୁନାହାନ୍ତି? ଅନୁଷ୍ଠାନର ଲୋକ ଦୀର୍ଘ ଦିନ ରହିଛନ୍ତି କେମିତି? ସେଇଟା କଥା ନୁହଁ। ଯେଉଁ କଣ୍ଟ୍ରୋଭର୍ସିଟା ହେଇଛି ଆଜି, ସାଇ କାହିଁକି ପଳେଇଲେ, ମୁଁ ସେଇଟା ପାଇଁ କହୁଛି। ଆଚ୍ଛା, ସାଇ ଯେତେବେଳେ ଗଲେ, ଆପଣ ହଠାତ୍ ସାଇ ସୂର୍ଯ୍ୟ ମନ୍ଦିର ଡିକ୍ଲେୟାର କଲା ଯେ ନାଇଁ, ସାଇ ମୋର 26 27ରେ ଆସିବେ। ସେଇଦିନ ହିଁ ସାଇ ହଠାତ୍ ଆସି କେସ୍ କଲେ। ସାଇଙ୍କ ମା ଯୋଉ ମାନେ କେସ୍ କରିବାରୁ ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ମନ୍ଦିର ପୋଷ୍ଟ କଲା ଯେ ନାଇଁ, ଆମ ପାର୍ଟିରେ ରହିବେ ସାଇ। ଏଇଟା କଣ ହଁ, ଆ ଭିତରେ କିଛି ନା କିଛି ଗୋଟେ ବୁଝାମଣା ଭୁଲ ରହୁଛି। ଆଉ ତେଣୁକରି ଏସବୁ ଜିନିଷ ଘଟିଛି। ଆଉ ସାଇବାବୁ ତାଙ୍କର ଜାଣିଥିବେ କେତେ ଜୋର ଠିକ୍ କରିଛନ୍ତି, କେତେ ଜୋର ଭୁଲ କରିଛନ୍ତି। ମୋ ମତରେ ସାଇବାବୁ ଅଭିନୟ କରିବାଟା ଉଚିତ ଥିଲା। ଅନୁଷ୍ଠାନ ଗୋଟିଏ ଅନୁଷ୍ଠାନର ମୁଁ ଜଣେ ସାଉଣ୍ଡ ଅପରେଟର ହିସାବରେ ମୁଁ ଯଦି ପଳେଇବି କୌଣସି କାରଣରୁ, ଅନୁଷ୍ଠାନ କ୍ଷତି ସହିବ ଆଉ କମିଟି କ୍ଷତି ସହିବ। ଆଜି ଏଇ ଯେଉଁ କୁମ୍ଭ ମେଳା, ଇଏ ହେଉଛି ଯାତ୍ରା, ଇଏ ହେଉଛି ଯାତ୍ରାର କୁମ୍ଭ ମେଳା। ଯଦି ଖଣ୍ଡଗିରିରେ ଯାତ୍ରା ବନ୍ଦ ହେଇଯିବ, ତାହେଲେ କୁମ୍ଭମେଳାର ମାନେ କିଛି ରହିବ ନାହିଁ। ଏଇଟା ଦୀର୍ଘ ଦିନ ଧରିକି କୁମ୍ଭମେଳା ଚାଲିଛି, କିନ୍ତୁ ଯାତ୍ରା ଗୋଟିଏ କ'ଣ କରୁଛି ନା, ଯାତ୍ରା ପାଇଁ କିଛି ଯେଉଁ 40,000 50,000 ଲୋକ ଆସିକି ଗୋଟେ ଆଶ୍ରୟ ନେଉଛନ୍ତି। ଆସିଲେ, ଦିନରେ ବୁଲିଲେ ଆଉ ରାତିରେ ଯାତ୍ରା ଭିତରେ ଆଶ୍ରୟ ନେଲେ, ବୁଲିବାଲିକି ଗଲେ। ଏଇ ଯେଉଁ ଯାତ୍ରା ମହାସମର ଭିତରେ ସାଇବାବୁ ଯେଉଁ ଡିସିସନଟା ନେଲେ, ଏଇଟା ଗ୍ରହଣଯୋଗ୍ୟ ନୁହଁ। ସେ କେତେ ଦୂର ଠିକ୍ କରିଛନ୍ତି, ଭୁଲ କରିଛନ୍ତି, ମୁଁ ଜାଣିନାହିଁ। କିନ୍ତୁ ମୋ ମତରେ ଅନୁଷ୍ଠାନକୁ ଚାହିଁ ଆଜି ସେ କମିଟି ଯଦି ସାଇବାବୁ ସେଇଟା ଗ୍ରହଣଯୋଗ୍ୟ ଡିସିସନ କରିନାହାନ୍ତି, ତାହେଲେ ସୂର୍ଯ୍ୟ ମନ୍ଦିର ତାଙ୍କୁ କିଭଳି ଗ୍ରହଣ କଲା ସେଭଳି କଳାକାର? ସୂର୍ଯ୍ୟ ମନ୍ଦିର ଓନର କ'ଣ କହିଛନ୍ତି ତମେ ପଳେଇ ଯାଅ ବୋଲିକି? ସେଇଟା କଥା ନୁହଁ। ମୁଁ କ'ଣ କରିବି, ଡିସିସନଟା ମୋର। ମୁଁ କୋଉ ଓନର ମୋତେ କହିବେ ତୁମେ ତାକୁ ମର୍ଡର କରିଦିଅ, ମୁଁ କ'ଣ ମର୍ଡର କରିଦେବି? ଏଟା ସମ୍ଭବକର କଥା ନୁହଁ। ସାଇ ବି ଆସିବେ, ତାଙ୍କ ସାଙ୍ଗରେ ପାୟଲ ବି ପଳେଇ ଆସିବେ। ହଁ, 2 ଜଣ ଯାକ ପଳେଇଲେ। ଯଦି ବି ସାଇ ଯାଇଥିଲେ, ତାଙ୍କର ଯେଉଁ ବନ୍ଧୁ ବାନ୍ଧବୀ, ତାଙ୍କର ବାନ୍ଧବୀ ପାୟଲ, ତାଙ୍କୁ ବି ନେଇଯିବାଟା ଉଚିତ ନଥିଲା। କାଲି ମୁଁ ବି ଦେଖିଛି, ଯାଇକି ତାଙ୍କ ମ୍ୟୁଜିକ୍ ଟିମ୍ରେ ବସିକି ଦେଖୁଥିଲି, ଯେଉଁ ସିଚୁଏସନ୍ରେ ସେ କଳାକାର ମାନେ ସହଯୋଗ କରିକି ଅଭିନୟ କରୁଥାନ୍ତି, ଦୌଡ଼ି ଧାପଡ଼ି ତାକୁ ଗୋଟେ ଡ୍ରାମା ଝିଅକୁ ବତେଇକି ଅଭିନୟ କରିବା ବହୁତ କଷ୍ଟ। ତେଣୁ କାଲି ସେ ଜିନିଷଟା ଫେସ୍ କରିଛନ୍ତି, ମୁଁ ନିଜେ ଉପଲବ୍ଧି କରିଛି। ଏ ଜିନିଷ ଠିକ୍ ନୁହଁ। ଗୋଟେ କମିଟି ସେ କ'ଣ ଅପରାଧ କଲା? ବହୁତ ମାନେ ସଫର କରିଛି କାଲି କମିଟି ବହୁତ। ଆଉ ଦର୍ଶକମାନଙ୍କୁ ବୁଝା, ଯାତ୍ରା ଦେଖ, ଯାହା ଭଲ ହେଇଛି, ଭଲ ହେଉଛି, ଆଉ ଦର୍ଶକ ମଧ୍ୟ ଭଲ କହିଛନ୍ତି। ତା ମାନେ ନୁହଁ ଯେ ସାଇକି ଛାଡ଼ିକି ଭଲ ହେଇଗଲା। ଆଉ ଯାହା ପିୟୁଷ ପଳେଇଯିବା ପରେ ସୂର୍ଯ୍ୟ ମନ୍ଦିରର ହାଲତ କ'ଣ ଥିଲା ହଠାତ୍ ପିୟୁଷ ପଳେଇଲା ପରେ? ନା, ହଠାତ୍ ଯାଇନାହାନ୍ତି, ଛୁଟିରେ ଯାଇଥିଲେ। କିଛି ଅସୁବିଧା ପ୍ରଭାବ, ପିୟୁଷ କିଛି କ୍ଷତି କରିନାହାନ୍ତି ଅନୁଷ୍ଠାନର। ଆଉ କେବଳ ଏତିକି ହେଉଛି କଥା, ଡିସିସନଟା ଷ୍ଟ୍ରଙ୍ଗ ହେବା ଦରକାର। ମୁଁ ରହିବି ନାହିଁ ଆଜ୍ଞା, ରହିବି ନାହିଁ, ମଜା ଲୋକ ଦେଖନ୍ତୁ। ଆଚ୍ଛା, ଯୋଉ ପିୟୁଷ ଆସୁଛନ୍ତି, ଧର ତୁଳସୀ ପାର୍ଟିରୁ ପଳେଇଲେ ସୂର୍ଯ୍ୟ ମନ୍ଦିରକୁ, ଆଜ୍ଞା, ସେଥିପାଇଁ ସୂର୍ଯ୍ୟ ମନ୍ଦିରକୁ ପୁଣି ଧୋକା ଦେଇକି ପଳେଇଗଲେ ଅନ୍ୟ ପାର୍ଟିକି। ହଁ, ସୂର୍ଯ୍ୟ ମନ୍ଦିର ଅଭିଯୋଗ କଲା। ଆଜ୍ଞା। ପୁଣି ସେଇ ସୂର୍ଯ୍ୟ ମନ୍ଦିର, ପୁଣି ସେଇ ତୁଳସୀରୁ ପୁଣି ଆଉ ଗୋଟେ କଳାକାର କେମିତି ହେଲା? ଶୁଣନ୍ତୁ, ଚଏସ୍ ମୋ ଚଏସ୍ରେ ମୁଁ ବୁକ୍ କରିବି ସେଠି। ମାନେ ତୁଳସୀ ବଳି ପଡ଼ିପାରେ, ଶିବାନୀ ବଳି ପଡ଼ିପାରେ, ତା ମାନେ ନୁହେଁ ଯେ ମୁଁ ତୁଳସୀରୁ ଆଣିବିନି। ଆଉ ଅନୁଷ୍ଠାନ ଯେତେବେଳେ ମାଲିକ କରିଛି, ମାଲିକ କେମିତି ବଞ୍ଚୁଛନ୍ତି? ଯିଏ ଆସିଲେ ତାଙ୍କୁ ପଚାରୁନାହାନ୍ତି, କେମିତି ତମେ ପଳେଇ ଆସିଲ? ତମେ ତ ତୁଳସୀରେ ଅଛ, ତମେ କାହିଁ ପଳେଇ ଯାଉଛ? ତମର କ'ଣ ପାଟଣା ପାଇଁ ସମସ୍ତେ କାମ କରୁଛନ୍ତି, ଅଧିକା ପଇସା ଯୋଉଠି ମିଳିଲା ଚାଲିଲେ। ହଁ, ପେଟ ପାଟଣା ପାଇଁ ସେ ଯେତେବେଳେ କାମ କରୁଛନ୍ତି, ଯେଉଁ ବର୍ତ୍ତମାନ ଯାତ୍ରା ଯିଏ କରୁଛନ୍ତି ମାଲିକମାନେ, ସେମାନେ ରୋଜଗାର ପାଇଁ କରୁନାହାନ୍ତି। ସେମାନେ ଗୋଟେ ଜୁଆ ଖେଳିଲା ଭଳିଆ ଖେଳୁଛନ୍ତି, ଗୋଟେ ସଉକରେ ଯାତ୍ରା ପାର୍ଟି କରୁଛନ୍ତି। ତେଣୁ ସେ ଚାହୁଁଛନ୍ତି ମୋ ପାର୍ଟି କେମିତି ଭଲ ଚାଲିବ, ମୋତେ କେମିତି ଲୋକ ପ୍ରଶଂସା କରିବେ, ରାତି ପାଇଲେ ମୋତେ ଫୋନ୍ ଆସିବ, ଆଜ୍ଞା ଆପଣ ଅନୁଷ୍ଠାନ ବଢ଼ିଆ କରୁଛି। ଏଇଥିପାଇଁ ବର୍ତ୍ତମାନ କଣ୍ଟ୍ରୋଭର୍ସି ଚାଲିଛି ଆଉ ବର୍ତ୍ତମାନ ଯୁଦ୍ଧ ଚାଲିଛି ଆଉ କ'ଣ। ଜିନିଷ ଦେଖିବା ପାଇଁ ମିଳିଲା, ଯେତେବେଳେ ନାଣ୍ଡୁ ବାବୁ ପାର୍ଟି ଛାଡ଼ିକି ଯେତେବେଳେ ପିୟୁଷ ଗଲେ, ଯେତେବେଳେ ଆମର ସାଇ ଗଲେ କେସ୍ କରିବା ପାଇଁ, ଆଜ୍ଞା, ସେତେବେଳେ ଆପଣଙ୍କ ମ୍ୟାନେଜର ଯାଇଥିଲେ। ସତରେ କ'ଣ ମ୍ୟାନେଜର ଆପଣଙ୍କର କାହିଁ ଯାଇଥିଲେ ତାଙ୍କ ସାଙ୍ଗରେ, ସାଇଙ୍କ ସାଙ୍ଗରେ? ସାଇ ତ ତୁଳସୀରେ କାମ କରୁଥିଲେ, କିନ୍ତୁ ଆପଣ ସୂର୍ଯ୍ୟ ମନ୍ଦିର ମ୍ୟାନେଜର କାହିଁ ଗଲେ ତାଙ୍କ ସାଙ୍ଗରେ? ସେଟା କାହିଁକି ଯାଇଥିଲେ ସେ ମ୍ୟାନେଜର ହିଁ କହିପାରିବେ। ଆମେ ତ ଦେଖୁଛନ୍ତି ମିଡ଼ିଆରେ ବାହାରୁଛି, ଆମର ସୂର୍ଯ୍ୟ ମନ୍ଦିର ଜଣେ ସହ ପରିଚାଳକ, ମୁଖ୍ୟ ପରିଚାଳକ ନୁହେଁ, ସହ ପରିଚାଳକ, ତାଙ୍କ ହାତ ଧରିକି ଚାଲିବାଟା ଆମେ ଦେଖୁଛୁ। ତ କେଉଁ ଉଦ୍ଦେଶ୍ୟରେ ଯାଇଥିଲେ, ଆ ଭିତରେ କ'ଣ କଥା ରହସ୍ୟ, ସିଏ ହିଁ ଜାଣିଥିବେ। ତାଙ୍କୁ ପଚାରିଲେ ସେ କହିପାରିବେ। ଆଉ ଭିତର ରହସ୍ୟ ଆମେ ସବୁ କଥାଟା ଜାଣିନୁ, କହିବାଟା ଭୁଲ ହେଇଯିବ। ଆଉ ଏଇ ହେଉଛି କଥା। ତେଣୁକରି ରହସ୍ୟ ଅଛି ବୋଲି ଆପଣଙ୍କୁ ଲାଗୁଛି? ହଁ, ନିଶ୍ଚିତ ଭାବେ ରହସ୍ୟ ନାହିଁ କେମିତି? ନିଶ୍ଚିତ ଭାବେ ରହସ୍ୟ ଅଛି। ଯେହେତୁ ସିଏ ଥାନାରେ ଅଛନ୍ତି ଆଉ ସୂର୍ଯ୍ୟ ମନ୍ଦିରର ଜଣେ ନୂଆ କରିକି ଯୋଗ ଦେଇଥିବା ମ୍ୟାନେଜର ତାଙ୍କୁ ଧରିକିରି ଯାଉଛନ୍ତି ଥାନାକୁ, ଆ ଭିତରେ କ'ଣ ଗୋଟେ ରହସ୍ୟ ଅଛି। ପୁଣି ମିଡ଼ିଆ ବାଲା ତାଙ୍କୁ ପିଛା କରୁଛନ୍ତି। ଆଉ ତେଣୁ ସେଟା ସେ ମ୍ୟାନେଜର ହିଁ ଜାଣିଥିବେ। ସେ ମ୍ୟାନେଜରଙ୍କୁ ପଚାରିଲେ ଜଣାପଡ଼ିବ ମୋତେ। ସମାଧାନ ହବ ଭାଇ ଏଗୁଡ଼ା ସବୁ? ସମାଧାନ ହେବନି, ଆଗକୁ ଆଗକୁ ଆହୁରି ସମସ୍ୟା ବଢ଼ିବ, ସମସ୍ୟା ବଢ଼ିବ। ସମସ୍ୟାର ପ୍ରଥମ କଥା ହେଉଛି, ସମସ୍ୟା ତ ଘଟୁଛି, ଅନେକ ସମସ୍ୟା ଆଗରୁ ବି ଘଟୁଥିଲା, ଆଜି ବି ଘଟୁଛି। କିନ୍ତୁ ଏଇ ଯେଉଁ ମିଡ଼ିଆ ଯେଉଁ ବାହାରିଛି, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ହଉ କି ଟିଭି ଚ୍ୟାନେଲ୍ ହଉ, ଏମାନେ ଏଇ କଣ୍ଟ୍ରୋଭର୍ସିକି ବେଶୀ ଆପଣେଇ ନେଉଛନ୍ତି। ତେଣୁ ଇଏ ସମସ୍ୟା ବଢ଼ି ବଢ଼ି ଚାଲିବ ଆଉ ଇଏ କମିବାର ଚାନ୍ସ ନାହିଁ। ଆଉ ଯଦି ଆମେ ଆଜ୍ଞା, ଯଦି ଗୋଟିଏ ଶେଷରେ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଅନୁଷ୍ଠାନରେ ଆମେ କରିଛନ୍ତି, ଶାନ୍ତି ଶୃଙ୍ଖଳାରେ ଚାଲନ୍ତୁ। ସମସ୍ତଙ୍କ ମନ ହୃଦୟ କିଣିକି, କଳାକାରମାନଙ୍କର ଅସୁବିଧା ସୁବିଧା ବୁଝିକି, ଭାଇଚାରା ରଖିକି ଚାଲନ୍ତୁ। ମାଲିକ, ମ୍ୟାନେଜମେଣ୍ଟ ଏବଂ କଳାକାର ସମସ୍ତେ, ଏ ଠୁ ଜେଡ୍ ଆର୍ଟିଷ୍ଟଠୁ ଆମର ସମସ୍ତ ଶ୍ରମିକ ଭାଇ ପର୍ଯ୍ୟନ୍ତ ସମସ୍ତଙ୍କର ହାନି ଲାଭ ଭଲ ମନ୍ଦ ବୁଝନ୍ତୁ। ବୁଝିଲେ ଅନୁଷ୍ଠାନ ସୁରୁଖୁରୁରେ ଚାଲିବ। ଜଣେ ଛାଡ଼ିବ କାହିଁକି, ତାର କାହିଁକି ତା ପ୍ରଶ୍ନଟାକୁ ତାକୁ ପଚାରନ୍ତୁ, କାହିଁକି ଛାଡ଼ିବ। ଏତିକି ହେଉଛି ମୋର ଅନୁରୋଧ। ଆଉ ଯଦି କିଛି ମୁଁ ଭୁଲ ଭଟକା କଥା କହିଥାଏ, ଆଉ କଣ୍ଟ୍ରୋଭର୍ସି ଭିତରୁ ନ ଆଣିକି।